ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ୱିଶ୍ you happy Rath Yatra. Rath Yatra ଉପଲକ୍ଷେ ମୁଁ ଆଜି ଘରେ ଶ୍ରୀ ଜଗନ୍ନାଥଙ୍କର ଭୋଗରେ ଲାଗୁଥିବା 56 ଭୋଗରୁ ଗୋଟିଏ ଭୋଗ, ଯାହାକି କାକରା ପିଠା, ମୁଁ କେମିତି ବନେଇଥିଲି, ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରଥମେ ତ ମୁଁ ଘିଅରେ କିଛି ପାନମଧୁରୀ ଆଉ ଗୋଟିଏ ତେଜପତ୍ର ଦେଇକି ଫୁଟଣ ଦେଇଥିଲି। ଆଉ ଫୁଟଣ ଦେଲା ପରେ ମୁଁ ଅଟାର ଯେତିକି କ୍ୱାଣ୍ଟିଟିର କାକରା ବନେଇବି, ମୁଁ ସେତିକି କ୍ୱାଣ୍ଟିଟିର ବା ସେହି ପିଞ୍ଛାରେ ବା ବି ଯେଉଁ ବାଉଲରେ ମୁଁ ଅଟା ନେବି, ସେଇ ଅଟାର ମାପ ଅନୁସାରେ ସେତିକି ହିଁ ପାଣି ଦେଇଥିଲି ଏଠି। ଆଉ ଗୁଡ଼ ବି ଦେଇ ଦେଇଥିଲି ସେଇ ପାଣିରେ। ଗୁଡ଼ ପାଣିଟା ଫୁଟିଲା ପରେ ମୁଁ ଅଟାଟାକୁ ଆରାମସେ ପକାଇ ନେଲି। ଆଉ ସେପଟେ ଘୋଡ଼ଣୀ କରିକି ରଖିଦେଇଥିଲି ତାକୁ ଧିମି ଆଞ୍ଚରେ। ତ ସେଇଟା ବଏଲ୍ ହେଲା ଭିତରେ ମୁଁ ଏପଟେ ନଡ଼ିଆ କୋରା ବି ଏପଟେ ବନେଇ ଦେଲି। ଦେଖିପାରୁଥିବେ, ନଡ଼ିଆ ସହିତ ବି ମୁଁ ନଡ଼ିଆ ବି ଗୁଡ଼ରେ ହିଁ ଭାଜିଥିଲି। ଦେଖନ୍ତୁ, ଏପଟେ କେମିତି ଫୁଟିକି ହେଇ ଆସିଲାଣି। ପ୍ରାୟ 40ରୁ 45 ମିନିଟ୍ ହେଲା ପରେ ମୁଁ ଏମିତି ତାକୁ ଘାଣ୍ଟି ନେଇଥିଲି ବା ମିକ୍ସ କରି ନେଇଥିଲି। ଆଉ ଆରାମସେ ମୋର ଅଟାଟା ବନିକି ରେଡ଼ି ହେଇଯାଇଥିଲା। ଏହାକୁ ଓଡ଼ିଆ ଘରେ ବା ଜନ୍ତୁଣୀ ବୋଲି କୁହନ୍ତି। ତ ଏଇ ଅଟା ଜନ୍ତୁଣୀଟା ଦେଖନ୍ତୁ କେମିତି ବନିକି ରେଡ଼ି ହେଇ, ଏଗୁଡ଼ାକୁ ଅଟା ଯେମିତି ଦଳନ୍ତି, ସେଗୁଡ଼ାକୁ ମୁଁ ଦଳିବା ଚକଟିକି ସେମିତି ରଖିଥିଲି। ଆଉ ତାପରେ ଛୋଟ ଛୋଟ ଗୋଲ କରିକି ସେଥିରେ ମୁଁ ଯେଉଁ ନଡ଼ିଆ ଭାଜିଥିଲି, ନଡ଼ିଆ ପୁର ବି ଏଥିରେ ଦେଖନ୍ତୁ ଚାମଚ ଚାମଚ କରିକି ରଖିନେଲି। ଏଇ ଗୋଲ ଗୋଲ ସେପ୍ ଦେଇକି କେତେ ସାରା ଏ କାକରା ମୁଁ ବନେଇ ଦେଇଛି, ଦେଖନ୍ତୁ ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ ଦେବେ। ଆଉ କମେଣ୍ଟରେ ତ ନିଶ୍ଚୟ କହିବେ କି କେମିତି ମୋର କାକରା ପିଠା ପ୍ରଣାଳୀଟା ଭଲ ଲାଗୁଛି ୟା ନାହିଁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନ୍ୟୁ ସବସ୍କ୍ରାଇବ୍ ମାନେ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ହ୍ୟାପି ରଥଯାତ୍ରା।